ଛାତରୁ ଖସିଗଲାଣି ପ୍ଲାଷ୍ଟର, ରଡ୍ ସବୁ ବାହାରି ପଡ଼ୁଛି, କାନ୍ଥ ସବୁ ଫାଟି ଆଁ କଲାଣି, ଚଟାଣ ଫାଟି ସିମେଣ୍ଟ ବି ବାହାରିଗଲାଣି। ଏ ହେଉଛି ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତର ଚିଲିଗାଁ ପ୍ରାଥମିକ ସ୍କୁଲ। ବିଦ୍ୟାଳୟର ଏ ଅବସ୍ଥା ହେତୁ ଆମ ଗାଁ ଆମ ବିକାଶ ଗୃହରେ ଚାଲିଛି ଶିକ୍ଷାଦାନ। ସେହି ଗୃହ ଭିତରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ, ଗୋଦାମ ଓ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଚାଲିଛି। ମାତ୍ର ସ୍ଥାନ ଅଭାବରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ବନ ପ୍ୟାନ ଗଲୁଛେ, ଗିଟି ପୁଗୁନା ପଡ଼ିଛେ, ସେଥିପାଇଁ ଆମେ ବସିନି ପାରବାର, ପଢ଼ିନି ପାରବାର, ବିଷକ୍ତି ରାତି ସେଠି ବସିକରି ଆମେ ପାଠ ପଢ଼ିଛୁ। ଆମେ ଏକ ନୁ ଭାସୁଛେ 30 କିଲୋ ପାଠ ପଢ଼ିଛୁ। ପିଲାମାନେ ବସି ପାର ବସିଲେ ଆଜ୍ଞା ଡର ରହିଛି, ଛାତ ଯଦି ପଡ଼ି ପଡ଼ା ଯାଏ ତାହେଲେ ମୁଣ୍ଡରେ ବାଜିଗଲେ ବେଶୀ ରିସ୍କ କାମ ବୋଲିକରି ଆମେ ଗାମଲା ମଧ୍ୟ ସ୍କୁଲକୁ ମନା କଲୁ। ତାପରେ ମାଷ୍ଟରମାନେ ବି ଆମକୁ ନାଇଁ ଆମେ ସେଇ ସ୍କୁଲରେ ପଢ଼ା ପାରୁ ନାହିଁ, ଆମକୁ ଜାଗା ଗୋଟେ ଦିଅ ବୋଲାକୁ ଆମ ଗାଁରେ ନିକଟ ଜାଗା ଦିଆହେଇଛି। ଆଜ୍ଞା ଦୁଇ ତିନି ବର୍ଷ ହେଲା ଯେ ଗୋଟେ ପାଣି ଟିକେ ଗଲୁଛି, ପାଣି ଗଲବା ସେଥିରୁ ଛାତଟା ଟିକେ ଉପରୁ ଫୋପାଡ଼ି ହେଇକରି ପଡ଼ୁଛି, ସେଥିପାଇଁ ଡରି ମରିକରି ପିଲା ଟିକେ ନୁନୁ ମୁଡ଼େ ମୁଡ଼ରେ କି କାନରେ ଯଦି ବାଜିଯିବ ଛାତଟା ବୋଲିକ ସେତି ଡର ଲାଗି ଗୋଟେ ଆମ ଗାଁ ଆମ ବିକାଶ ଅଛି ଆମ ଗାଁରେ ସେ ଜାଗାରେ ନେଇକରି ପାଠ ପଢ଼ୁଛୁ। ଗାଁ ବାସୀ ହିସାବରେ ସ୍କୁଲ ଗୋଟେ ନୂଆଟା ଭଲଟା ଗୋଟେ ଦିଆଯାଉ ବୋଲିକ ଚାହୁଁଛୁ। ସେହିପରି ଚନ୍ଦାହାଣ୍ଡି ପଞ୍ଚାୟତର ଶଗଡ଼ିଆପଡ଼ାର ସମାନ ଅବସ୍ଥା। ସ୍କୁଲ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଗାଁରେ ଜଣକ ଅର୍ଦ୍ଧନିର୍ମିତ କୋଠାରେ ଚାଲିଛି ଶିକ୍ଷାଦାନ। ବିଦ୍ୟାଳୟ ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲେ ମଧ୍ୟ କେହି ଦାବି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ସ୍କୁଲ ଥିଲା ହେଲେ ସେଇଟା ଏବେ ସି ସ୍ଲାବ ଖସି ପଡ଼ୁଛି, ତାପରେ ସି ବର୍ଷା ମାସରେ ବସାଉଥିଲୁ ହେଲେ ସେଠି ପାଣି ବର୍ଷା ହେଲାରୁ ବେଶୀ ସିଙ୍କ ହେଲା, ପାଣି ବେଶୀ ଗଳିଲା ହେଲେ ପିଲା ଛୁଆ ବସିପାରିଲା ନାହିଁ। ପରେ ଆମେ ତାପରେ ସି ଜଣାଇଲୁ, ଆମ ଅଫିସ୍କୁ ଜଣାଇଲୁ, ତାପରେ ଅଫିସରେ ଜଣାଇଲା ପରେ ଆମର ସିଆର୍ସି ସାର୍ ବି ଆସିଥିଲେ, ଏବିଓ ସାର୍ ବି ଆସିଥିଲେ, ଗାଁବାଲା କମିଟି ଆସିଥିଲେ, ବିଦ୍ୟାଳୟର କମିଟି ଆସିଥିଲେ, ଗାଁବାଲା ସବୁ ଆସିଥିଲେ। ତ ମିଟିଂ କରାହେଲା, ମିଟିଂ କରାହେଲା ପରେ ସେମାନେ ସେ ଗାଁବାଲା ସବୁ ବିଷମଶକ୍ତି ରୁମ୍କୁ ଜାଗା ଦେଲେ। ବିଲ୍ଡିଂ ଅବସ୍ଥା ତ ସେଇଟା ବେଶୀ ଖରାପ ହୋଇଗଲାଣି, ହେଲେ ସେ ଉପରୁ ସେ ସ୍ଲାବଟା ପୁରା ଖସି ପଡ଼ୁଛି, ଛାତ ଉପରେ ସେ ଗୋଟି ଫୁଟ ମାନେ ପଡ଼ିଯାଉଛି। ତ ସେଥିପାଇଁ ଆମ କମିଟି ଗୋଟେ ଦିନ ବସିଥିଲୁ, ଆର୍ ସେ ଏବିଓ ବିଓ ସିଆର୍ସି ମାନେ ଆସିଥିଲେ, ଆରୁ ସେଇ ପାଖରେ ବସା ନାହିଁ ପିଲା ଟୁକେଲମାନଙ୍କୁ, ଟିକେ ଭଲ ନାହିଁ ସ୍କୁଲର ଦମ ନାହିଁ ବୋଲେ କରି ସେମାନେ କହିଥିବାରୁ ଆମେ କମିଟି ନିଜେ ଘର ଗୋଟେ କରି ସେମିତି ଥିଲେ ପିଲା ଟୁକେଲ ମାନେ ମୂର୍ଖ ହୋଇଯିବେ ନା। ଆମକୁ ଗୋଟେ ଅତିରିକ୍ତ ଶ୍ରେଣୀଗୃହ ଗୋଟେ ଜଲ୍ଦି ଦେଇଥାନ୍ତେ ବୋଲେ ସେତିକି ଜଲ୍ଦି ଆମର ପିଲାଟି ଛୁଆ ପଢ଼ିଥାନ୍ତେ, ବାହାରେ ପଢ଼ବାଟା ବେଶୀ କଷ୍ଟ ହେଉଛି ନା। ବର୍ତ୍ତମାନ 5,50,000 ଅଲରେଡ଼ି ସାଙ୍କ୍ସନ୍ ହେଇକି ଅଛି କାମ ଆରମ୍ଭ ହେବ ଚିଲିକା ପାଇଁ, ଆଉ ଶଗଡ଼ିଆପଡ଼ା ଯେଉଁଟା ସେଇଟା ବି ବିଡ଼ିଓ ସାର୍ ମୁଁ ଆପଣମାନେ କାଲି ଯାଇଥିଲେ ବୋଧେ, ଗଲା ପରେ ଆମେ ବିସିଲୁ, ତ ସେଇଟା ବି 10,00,000 ଗୋଟେ ସାଙ୍କ୍ସନ୍ ହେବ ବିଲ୍ଡିଂ ପାଇଁ। ଶଗଡ଼ିଆପଡ଼ାର ଗୋଟେ ପାର୍ସଲ ଘରେ ହେଉଛି, ଆଉ ଚିଲିକାଟା ଗୋଟେ ଆମର ଯେଉଁ ମିଶନ ଶକ୍ତି ଭୁଲ କହିଲି। ରାଜ୍ୟରେ ଶିକ୍ଷାର ବିକାଶ ହେଉଥିବା ନାରା ଦିଆଯାଉଥିବା ବେଳେ ଏ ହେଉଛି ବିକାଶର ବାସ୍ତବ ଚିତ୍ର, ଯେଉଁଠି ଭିତ୍ତିଭୂମି ଶିକ୍ଷା ବ୍ୟବସ୍ଥାରେ ବାଧା ସୃଷ୍ଟି କରୁଛି। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।